ବୁଢାଟା ଗଲା କୁଆଡେ? ଏଇ ଶଳା ଭଦ୍ରକାଳୀ ଛକର ପା ବସି ବାଡି ଖଣ୍ଡେ ଧରି ଯାଉଛି। ওই স্কুল ঝগড়া যেন ডাকলানি মারতি এই তো হইলে হলি গাইলেন। ওকে আইলেন বে আইলেন এ মাগের সঙ্গে লাগিবা আজি নাগিবা আল্লাহ রগে মৌসা এই ଦି ତିନି ଦିନ ହେଲା କୁଆଡେ ଯାଇଥିଲ କି ଦେଖା ଥିଲାନି? ନା ରେ ବାପା କଣ କରିମି ଯାଇଥିଲି ଗୋଟେ କାମ ଥିଲା। ଆଉ ତୋର ବୋଇ ବାଇ ଯାଉଛି କଣ? ଆରେ ବାପା କଣ ବୁଇ ଯାଉଛି? ହଲିହାଲି ଝାଳ ବୋଇ ଯାଉଛି। ଓ ବୁଢା ଇମିଜା କଥା କି? ଆଉ ତମ କଥା ତ ମୁଁ କିଛି ବୁଝିପାରୁନି ଭାଇ। ଆଜିକାଲି ମଡର୍ଣ୍ଣ ଯୁଗରେ ମୁଁ ତମ ମାନଙ୍କୁ କଣ କହିବି? ମଉସା ଭଦ୍ରକାଳୀ ଛକରେ କଣ କରୁଥିଲ କି? ନା ରେ ବାପା ଟିକେ ଯଦୁଆ ବୁଢାକୁ ତୁ ଟିକେ ଚା ପିଉතුନି। ଏଇ ଯୋଉ ସ୍କୁଲ ଛୁଆ ଗୁଡା ଆସିଥିଲେ ତାଙ୍କୁ କାଇଁ କଣ ନଉଥିଲ? ନା ତାଙ୍କୁ ଟିକେ ଖାଲି ଚାକୁතුନି ଏମିତି। ବୁଢା ନାଳୁଆ ଅଛି ନାଳୁଆ ମାନେ କଣ କିରେ ବାଚ୍ଚା? ବୁଢା ସାଙ୍ଗରେ ଶୀଘ୍ର ନାଗିଏ ପଳେଇବ ନା। ଚାଲ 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 ଆରେ ବାପ ଇଏ ବୁଢା ଲୋକ କାହିଁକି ହଇରାଣ କରୁଛ କି ରେ? ଆରେ ବାବୁ ତମେ ଏଇ ରକମର କାଣିକି ପ୍ରଣାମ କରୁଛ? କାହିଁକି ଆସିଏ? ଆରେ ବାପ ସେଇ ପିଲା ନା? ସେ ପିଲା ତା ବାପା ନା କଣ ଟିକେ କହିଲୁ ମତେ? ଗୌରା ପୁଅ ଆମର ଯୋଉ ଏଇପଟ ପାଇଛ? ଓହୋ ମୁଁ ଜାଣିଛି ବୁଝି ଆଗରୁ ମୋ ସାଙ୍ଗରେ ପଢୁଥିଲା। ଜାଣିଛ ନା ତାକୁ? ହଉ ବାପୁ ଆଉ ତାକୁ କହିଦବ ଆଉ ଲାଗିବନି ବୁଢା ଲୋକ ସାଙ୍ଗର।